ମୋଟୁ ଓ ପତଲୁ ଦୁଇ ସାଙ୍ଗ ଥିଲେ। ଦିନକର କଥା, ସେମାନେ ଦୁହେଁ ଗୋଟିଏ ଗଛ ମୂଳରେ ବସି ଗପସପ ହଉଥାନ୍ତି। ଆରେ ପତଲୁ, ଚାଲ ହାଟକୁ ଯିବା, ବାଘ ମାମୁଁ ଦୋକାନରେ ସିଙ୍ଗଡ଼ା ଖାଇବା। ଆରେ ହଁ, ମୁଁ ଘରୁ ପଇସା ନେଇକି ଆସେ, ତାପରେ ହାଟକୁ ଯିବା। ତାପରେ ସେମାନେ ଦୁହେଁ ନିଜ ନିଜ ଘରୁ ପଇସା ଆଣି ହାଟକୁ ବାହାରି ଯାଆନ୍ତି। ରାସ୍ତାରେ ଯାଉ ଯାଉ ଗୋଟିଏ ମଶାଣି ପଡ଼େ। ସେଇ ରାସ୍ତାରେ ଘଞ୍ଚ ଜଙ୍ଗଲ ଓ ବାଘ ଭାଲୁଙ୍କର ଭୟ ରହିଥାଏ। ମୋଟୁ ଓ ପତଲୁ ବାଘ ମାମୁଁ ଦୋକାନକୁ ପହଞ୍ଚିଗଲେ। ବାଘ ମାମୁଁ, ଆମକୁ 2 ପ୍ଲେଟ ସିଙ୍ଗଡ଼ା ଦିଅ। ଆରେ ସିଆଡ଼, ମୋଟୁ ଓ ପତଲୁକୁ 2 ପ୍ଲେଟ ସିଙ୍ଗଡ଼ା ଦେ। ହଁ ବାଘ ମାମୁଁ, ଦଉଛି। ଶିଆଳ 2 ପ୍ଲେଟ ସିଙ୍ଗଡ଼ା ଆଣି ଟେବୁଲ ଉପରେ ରଖିଦିଏ। ମୋଟୁ ଓ ପତଲୁ ମନ ଭରି ପେଟ ପୂରା ସିଙ୍ଗଡ଼ା ଖାଆନ୍ତି ଓ ପଇସା ଦେଇ ଘରକୁ ଫେରିଯାଆନ୍ତି। ମୋଟୁ ଓ ପତଲୁ ଘରକୁ ଫେରୁ ଫେରୁ ବାଟରେ ସନ୍ଧ୍ୟା ହେଇଯାଏ। ଆସ୍ତେ ଆସ୍ତେ ରାସ୍ତାରେ ଭୂତମାନଙ୍କର ବିକଟାଳ ଶବ୍ଦ ଶୁଣାଗଲା। ସେହି ସମୟରେ ସେହି ମଶାଣି କୂଳରୁ ତାଙ୍କ ଆଡ଼କୁ ଭୂତଟିଏ ଆସିଲା। ମୋଟୁ ଓ ପତଲୁ ଭୂତଟିକୁ ଦେଖି ବହୁତ ଡରିଗଲେ। ପତଲୁ ଭୂତକୁ କହିଲା, ଆରେ ତୁମେ କିଏ? ତୁମେ ଆମକୁ କାହିଁକି ହଇରାଣ କରୁଛ? ଆରେ ତୁମ ଦୁହିଁଙ୍କ ଭିତରୁ କିଏ ଭଲ ଗୀତ ଗାଏ କୁହ, ନହେଲେ ତୁମକୁ ଜମା ଛାଡ଼ିବିନି। ଏଇଠି ମାରିକି ଖାଇଦେବି। ଆରେ ହଁ, ମୁଁ ଭଲ ଗୀତ ଜାଣିଛି। ଗୀତ ଗାଇ ସାରିଲେ ତୁମେ ଆମକୁ ଛାଡ଼ିଦେବ। ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ, କୋଉ ପଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଆରେ ତୁ ଭଲ ଗୀତ ଜାଣିନୁ, ଦେଖ ମୁଁ କେମିତି ଗୀତ ଗାଉଛି, ଶୁଣ। ସାଥିରେ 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 ଜହ୍ନ ମୋର ରୁଷି ଗଲା।